ଜୟ ଶ୍ରୀ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ଦଶମୀ। ଆଜିଠାରୁ ପଞ୍ଚକ ଆରମ୍ଭ। ସେଥିପାଇଁ ସକାଳୁ ମୁଁ ମୁଣ୍ଡ ଧୋଇ ଗାଧୋଇ ପଡ଼ିଲି ଓ ବାହାରି ପଡ଼ିଲି ପୂଜା କରିବାକୁ। ମୋତେ ନା ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁ ଦେବାଦେବୀଙ୍କ ଫଟୋ ରଖି ପୂଜା କରେ। ପ୍ରତ୍ୟେକ ଦିନ ଗଙ୍ଗା ଜଳ, ଅଙ୍ଗୁର, ଗୋଲାପ ଜଳ ଆଉ ସେଥିରେ କିଛି ନର୍ମାଲ ପାଣି ମିଶାଇ ଠାକୁରଙ୍କୁ ଗାଧୋଇ ଦିଏ। ତାପରେ ଚନ୍ଦନ ସିନ୍ଦୁର ଦେଇ ଫୁଲ ଚଢ଼ାଏ। ଠାକୁରଙ୍କ ପାଖରେ ନା ପ୍ରତ୍ୟେକ ଦିନ ନକୁଳ ଦାନା ନହେଲେ ଖଇ ଉଖୁଡ଼ାର ଭୋଗ ଲଗାଏ। ତାପରେ ଧୂପ ଦୀପ ଝୁଣା ଦେଇ ଓଁ ଭୋର୍ଭୁବଃସ୍ୱଃ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହିପରି ଗାୟତ୍ରୀ ମନ୍ତ୍ର 3 ଥର ଜପ କରେ। ଘର ଠାକୁର ପୂଜା କରିସାରି ଏବେ ଚାଲିଲି ମା ବୃନ୍ଦାବତୀଙ୍କ ପାଖକୁ। ମୁଁ ଯାଇ ଦେଖେ ତ ପିଲାମାନେ ମୁରୁଜ ପକାଇ ସାରିଛନ୍ତି। ଏଇ ମୁରୁଜ ନା ମୋ ନଣନ୍ଦ ଆଉ ମୋ ଝିଆରୀ ମିଶି ପକାଇଛନ୍ତି। ଆପଣମାନେ କହିବେ ତ କେମିତି ହେଇଛି? ମୁଁ ଖାଲି ମା ବୃନ୍ଦାବତୀଙ୍କୁ ପୂଜା କରିଦେଲି। ମୁଁ ନା ଚଉଁରାରେ ପାଣି ଢାଳିଲା ବେଳେ କେଉଁ ମନ୍ତ୍ର ଜପ କରେ ଆପଣମାନଙ୍କୁ ଜଣାଇବି ନେକ୍ସଟ ବ୍ଲଗ୍ରେ। ସକାଳେ ପୁଅ ପାଇଁ ଟିଫିନ୍ ବନାଇବାକୁ ଗଲାବେଳକୁ ପୁଅ କହିଲା, ମାମାଲୋ ମୁଁ ଚୁଡ଼ା ଖାଇବି। ସେଥିପାଇଁ ମୁଁ ତାକୁ ଚୁଡ଼ା କଦଳୀ ଗୋଳେଇକି ଖୋଇ ଦେଇଥିଲି। ତାପରେ ସ୍କୁଲ ପାଇଁ ତାକୁ ରେଡ଼ି କରିଦେଲି। ବାପା ପୁଅକୁ ସ୍କୁଲ ଛାଡ଼ିବାକୁ ଗଲେ। ଆଜିର ଖରାବେଳେ ନା ଖାଇବା ବିନା ପିଆଜ ରସୁଣରେ ବନେଇଥିଲି ପଞ୍ଚକ ପାଇଁ। ଡାଲି, ଭଜା, ତରକାରୀ କରିଥିଲି। ବାବା ମା ସମସ୍ତଙ୍କୁ ଖାଇବାକୁ ଦେଇସାରି ନିଜେ ଖାଇବାକୁ ବସିଗଲି। ଆଜି ମୋର ଫ୍ୟାମିଲି ବ୍ଲଗ୍ରେ ନା ଗୋଟେ ନୂଆ ମେମ୍ବର ଆଡ଼୍ ହେଇଛନ୍ତି। ସିଏ ହେଉଛନ୍ତି ମୋର ଆଈ ଶାଶୁ। ଦେଖୁନାହାନ୍ତି, ସିଏ କ୍ୟାମେରାକୁ ବିଲକୁଲ ବି ଅନଉନାହାନ୍ତି। ବ୍ଲଗ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ରହିଲି, ନମସ୍କାର।